ପିଲାମାନେ ଆଜି ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଲା ଉପହାର। ଜଣେ ଲୋକ ରାଜାଙ୍କୁ କେବେ ଦେଖିନଥିଲା। ଦିନେ ସେ ରାଜାଙ୍କୁ ଭେଟିବାକୁ ଗଲା। ଜଗୁଆଳି ତାକୁ ଅଟକାଇ ପଚାରିଲା, କୁଆଡ଼େ ଯାଉଛ? ଲୋକଟି କହିଲା, ମୁଁ ରାଜାଙ୍କୁ ଦେଖିବାକୁ ଯାଉଛି। ଜଗୁଆଳି ଭାବିଲା, ରାଜା ତା ସାହସ ଦେଖି ଖୁସି ହେବେ। ଜଗୁଆଳି କହିଲା, ମୁଁ ତୁମକୁ ରାଜାଙ୍କ ପାଖକୁ ନେଇଯିବି। ତା ବଦଳରେ ମୋତେ କ'ଣ ଦେବ? ଲୋକଟି କହିଲା, ମୋତେ ଯାହା ମିଳିବ ତୁମେ ତାହା ନେବ। ଜଗୁଆଳି ଖୁସି ହୋଇ ତାକୁ ରାଜାଙ୍କ ପାଖକୁ ନେଇଗଲା। ରାଜା ପଚାରିଲେ, କିଏ ତୁମେ? କୁଆଡ଼େ ଆସିଲ? ଲୋକଟି କହିଲା, ମୁଁ କେବଳ ଆପଣଙ୍କ ଦର୍ଶନ ଲାଗି ଆସିଥିଲି। ଏ କଥା ଶୁଣି ରାଜା ବହୁତ ଖୁସି ହେଲେ। କହିଲେ, ମୁଁ ତୁମକୁ ଉପହାର ଦେବାକୁ ଚାହୁଁଛି। କୁହ, ତୁମର କ'ଣ ଦରକାର? ଲୋକଟି କହିଲା, ମୋତେ 100 ଜୋତା ପାହାର ଦିଅନ୍ତୁ। ରାଜା କହିଲେ, ଯଦି ତୁମର ଏହା ଇଚ୍ଛା ତାହାହେଲେ ଦିଆଯିବ। ଲୋକଟି କହିଲା, ମୁଁ ଆପଣଙ୍କ ଜଗୁଆଳିକୁ ଡାକୁଛି। ମୋ ଉପହାର ସେ ନେବ। ରାଜା ଆଶ୍ଚର୍ଯ୍ୟ ହେଲେ। ଲୋକଟିର ଚାଲାକି ବୁଝିପାରିଲେ। ଜଗୁଆଳି ତା ଭୁଲ ପାଇଁ ଫଳ ପାଇଲା। ରାଜା ଖୁସି ହୋଇ ଲୋକଟିକୁ ଉପହାର ଭାବରେ ଘୋଡ଼ାଟିଏ ଦେଲେ। ସେ ଘୋଡ଼ା ଚଢ଼ି ଖୁସି ମନରେ ଘରକୁ ଗଲା। ଯଦି ଗପଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଆଜି ପାଇଁ ରହିଲି। ଆଉ ଗୋଟିଏ ନୂଆ ଗପ ସହ ଆସନ୍ତା ଭିଡ଼ିଓରେ ଦେଖାହେବା।